କେତେ ଦିନ ଆଉ ଘୁମୁରି କାନ୍ଦିବି ମନେ ପଡୁଛି ମୋ ଗାଁ। ହୋ ରାତିର ନିଦରେ ଦେଖୁଛି ସପନ, ସେ ପାହାଡ଼ ସେ ଝରଣା ସେ ପବନ, ମାଟିର ଗନ୍ଧରେ ଲୁଚି ଅଛି ମୋ ପିଲାଦିନର ହସ ଆଉ ଜୀବନ। ଥରେ ଇଚ୍ଛା ମୋର ହେଉଛି ରେ ଫେରି ଯିବି ମୋ ଗାଁକୁ, କିନ୍ତୁ ରାସ୍ତା ମଝିରେ ଅଟକି ଯାଇଛି। ପାରୁନି ମୁଁ ଆଗକୁ ବଢିବାକୁ। ପାରୁନି ମୁଁ ଭୁଲି ମୋ ମାଟି ମୋ ଗାଁ। ପିଲାଦିନ କଥା ମନେ ପଡ଼ିଗଲେ ଆଖିରୁ ଝରେ ଲୁହ ନୀରବେ। କାହାକୁ କହିବି ମୋ ଦୁଃଖ କଥା, କାହାକୁ କହିବି ମୋ ଯନ୍ତ୍ରଣା। ହେ ସମୟ ମତେ ଥରେ ନେଗାକୁ, ହେ ବିଧାତା ମତେ ଥରେ ନେଗାକୁ। ସହରର ଆଲୋକରେ ହାରିଗଲି ମୁଁ, ମାଟିର ଛାୟା ଡାକୁଛି ମତେ ଆଉ। ହୋ